ରାଇମୋହନ ପରିଡ଼ା ଆଉ ମୀନକେତନ, ଏଇ ଦୁଇ ଜଣ ଆପଣଙ୍କର ଭଲ ବନ୍ଧୁ ଥିଲେ? ହଁ, ରାଇକି ମୁଁ ଗାଁରୁ ଆଜ୍ଞା, ସେ ଡ୍ରାମା କରୁଥାଏ। ମୁଁ ଗାଁ ସେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୁଁ ପଢ଼ା ପକ୍କା ବି ସରି ଆସିଲାଣି। ଦେଖା ହେଲା, ସେ ଡ୍ରାମା ମୁଁ କରିବି ବୋଲି ଭାଇ ବୋଲି କହିଲା। ମୁଁ କହିଲି ହଁ କରିବା ଚାଲ। ନା ମୁଁ କେମିତି ଆଡ଼ମିସନ୍ କ'ଣ କରନ୍ତି, ଡାକି ଆଣି ପ୍ରଥମେ ଆଡ଼ମିସନ୍ କରିଥିଲି ମୁଁ। ସେଇଠି ପଢ଼, ସେଠି କର, ତାହେଲେ ଯାଇ କାମ ପାଇବ। ତ ସେଠି କରିବା ଭିତରେ ସେ ଧୀରେ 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 ଆଗକୁ ଯାଇଛନ୍ତି। ସେଇଥିପାଇଁ ସମ୍ପର୍କଟା ଭଲ। ମୀନ ଆମ ବ୍ୟାଚ୍ରେ, ତଳ ବ୍ୟାଚ୍ରେ ପଢ଼ୁଥିଲା। ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଥିଲି ଯେ ମୀନକେତନ ଆଉ ନାହାନ୍ତି, ରାଇମୋହନ ବି ନାହାନ୍ତି। ରାଇମୋହନ ତ ଆତ୍ମହତ୍ୟା କରିଦେଲେ। ତ ଏଇ ଦୁଇ ଜଣ ବନ୍ଧୁଙ୍କୁ ଆପଣ ହରେଇଲେ, କେମିତି ଏଇ କଥାଗୁଡ଼ା ଗ୍ରହଣ କରୁଥିଲେ ସେତେବେଳେ? ଭାବିବାକୁ ନଥିଲା। କେବେ ଭଲ ବନ୍ଧୁ ଭାବରେ ରାଇମୋହନ ତାଙ୍କର ଦୁଃଖର କଥା ଆପଣଙ୍କ ସହିତ କେବେ ସେୟାର କରୁଥିଲେ? ସବୁ କଥା ତ କହୁଥିଲା। କାହିଁକି ଆତ୍ମହତ୍ୟା କଲା ଯେ ସେଇଟା କହିଲାନି କାହିଁକି, କ'ଣଟା ଏମିତି ଅସୁବିଧା ଥିଲା? ସେଥିପାଇଁ ମୋତେ ଟିକେ ବେଶୀ ଖରାପ ଲାଗିଲା। ମୁଁ ନା ଆଉ ମୋତେ ଭଲ ଲାଗିଲାନି ତାଙ୍କ ପରିବାର ସହିତ ମିଶିବାକୁ, ରହିବାକୁ ମୋତେ ଆଉ।